ଅପରାଧ ସ୍ଥିତିର ତାଲିକାରେ ଦେଶର ଟପ୍ 10 ରାଜ୍ୟ ଭିତରେ ରହିଛି ଓଡ଼ିଶା। ମହିଳା ଶିଶୁ ବିରୋଧୀ ଅପରାଧରୁ ନେଇ ଦଳିତ ଆଦିବାସୀଙ୍କ ଉପରେ ନିର୍ଯାତନା, ସାଇବର ଅପରାଧ ଆଦି କ୍ଷେତ୍ରରେ ଓଡ଼ିଶାର ସ୍ଥିତି ଉଦ୍ବେଗଜନକ। ଏପରିକି ଜାତୀୟ ହାରରୁ ବି ବହୁ ଆଗରେ ରହିଛି ଓଡ଼ିଶାରେ ଅପରାଧର ହାର। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନ୍ସିଆର୍ବି ରିପୋର୍ଟ 2023ରେ ଓଡ଼ିଶାର ଅପରାଧ ସ୍ଥିତିକୁ ନେଇ ବିକଳ ଚିତ୍ର ସାମ୍ନାକୁ ଆସିବା ପରେ ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ତେଜିଛି। ମହିଳା ବିରୋଧୀ ଅପରାଧରେ ତୃତୀୟ, ଦଳିତ ନିର୍ଯାତନାରେ ଚତୁର୍ଥ ଓ ଆଦିବାସୀ ବିରୋଧୀ ମାମଲାରେ ପଞ୍ଚମ ସ୍ଥାନରେ ରହିଛି ଓଡ଼ିଶା। ପୋକ୍ସୋ ମାମଲା ଅର୍ଥାତ୍ ଶିଶୁଙ୍କ ଯୌନ ଶୋଷଣ ମାମଲାରେ ଓଡ଼ିଶା ଷଷ୍ଠ ସ୍ଥାନରେ ରହିଛି। ରାୟଗଡ଼ା, ଗଞ୍ଜାମ, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ଶିଶୁ ଶୋଷଣ ଓ ନିର୍ଯାତନା ମାମଲା ଅଧିକ ରହିଛି। ସ୍ୱାମୀ ଓ ସମ୍ପର୍କୀୟଙ୍କ ଦ୍ୱାରା ନିର୍ଯାତନା ମାମଲାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ସର୍ବୋପରି ଦଣ୍ଡ ବିଧାନର ହାର ବି କମ୍ ରହିଛି। ଏହାକୁ ନେଇ ତତ୍କାଳୀନ ନବୀନ ସରକାରଙ୍କୁ ଟାର୍ଗେଟ୍ କରିଛି ବିଜେପି। ଏନ୍ସିଆର୍ବି ରିପୋର୍ଟ ନବୀନଙ୍କ ମୁଖା ଖୋଲି ଦେଇଛି। 2021ରୁ 2023 ଭିତରେ ମହିଳା ଅସଦାଚରଣରେ ଓଡ଼ିଶା ଥିଲା 3 ନମ୍ବର, ଜନସଂଖ୍ୟା ଦୃଷ୍ଟିରୁ ଦେଖିଲେ ନମ୍ବର 1। ମୋହନ ସରକାରଙ୍କୁ ଉତ୍ତରାଧିକାରୀ ସୂତ୍ରରେ ଯେଉଁ କ୍ୟାନ୍ସର ଦେଇଥିଲେ, ତାକୁ କେମୋଥେରାପିରେ କମାଇବାକୁ ପ୍ରୟାସ ଜାରି ରହିଛି। ବିଜେଡି ସରକାରରେ ଦଣ୍ଡବିଧାନ ହାର 9% ଥିଲା, ହେଲେ ମୋହନ ସରକାର କ୍ଷମତାକୁ ଆସିବା ପରେ 28%କୁ ବଢ଼ିଛି। ଏନ୍ସିଆର୍ବି ରିପୋର୍ଟ ବିଜେଡିକୁ ଆଇନା ଦେଖାଇଛି। ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରାରେ ବାହାରିଲା ବେଳେ ବିଜେଡି ଅନ୍ତତଃ ଏକଥାକୁ ପ୍ଲାକାର୍ଡରେ ଲେଖି ଲୋକଙ୍କ ପାଖକୁ ଯାଉ। 22-23ର ରିପୋର୍ଟ ଆମେ ସମସ୍ତେ ଅଧ୍ୟୟନ କରିଛନ୍ତି, ଦେଖିଛନ୍ତି। ନିଶ୍ଚିତ ଭାବରେ ସରକାର ତାପରେ ସବୁ ଆମେ ସମସ୍ତେ ସିରିୟସଲି ସେଥିରେ କାମ ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ଆମେ ସଫଳତାରେ ପହଞ୍ଚିବୁ ଏବଂ ଆମେ ଏଭଳି ତାକୁ ଆମେ ଜିରୋକୁ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରି କାର୍ଯ୍ୟ କରିବା। ଓଡ଼ିଶା ଶାନ୍ତିପୂର୍ଣ୍ଣ ରାଜ୍ୟ ଭାବରେ ପରିଚିତ ଅଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନବୀନ ପାଣ୍ଡିଆନଙ୍କର ଦାନ କ'ଣ ହେଇଛି ଯେ ଏହି ରିପୋର୍ଟ ଅନୁସାରେ ମହିଳାଙ୍କ ବିରୁଦ୍ଧରେ ଅପରାଧରେ ଦେଶରେ ଓଡ଼ିଶା ତୃତୀୟ ସ୍ଥାନରେ ଥିଲାବେଳେ ଅନୁସୂଚିତ ଜନଜାତିଙ୍କ ବିରୁଦ୍ଧରେ ମାମଲାରେ ହେଉଛି ଚତୁର୍ଥ ସ୍ଥାନ, ଦଳିତମାନଙ୍କ ବିରୁଦ୍ଧରେ ହେଉଛି ତୃତୀୟ ସ୍ଥାନ। ଇଏ ହେଇଛି କାହାର? ପକ୍ସୋ ମାମଲାରେ ସେଇଭଳି ପଞ୍ଚମ ସ୍ଥାନ। ଇଏ ହେଉଛି କାହାର? ନବୀନ ପାଣ୍ଡିଆନଙ୍କର ଦାନ। ଯେଉଁ ସରକାର ଚଳାଉଥିଲେ, ଇଏ ହେଉଛି ତାଙ୍କର ଦାନ। ଆହୁରି ଦୁଃଖ ହେଉଛି, ଛୋଟ ଛୋଟ ଶିଶୁଠୁ ଆରମ୍ଭ କରି ମହିଳା ସମସ୍ତେ ସାମଗ୍ରିକ ଭାବେ ଯେତେବେଳେ ବର୍ଷ ଶେଷରେ ଦଣ୍ଡିତ ହାର କେତେ ଥିଲା? ନବୀନ ପାଣ୍ଡିଆନଙ୍କର ଦାନ କ'ଣ ଥିଲା? ଦଣ୍ଡିତ ହାର ହେଉଛି ମାତ୍ର 9%। ତାର ଅର୍ଥ ହେଉଛି ପ୍ରତ୍ୟେକ 2 ଘଣ୍ଟାରେ ଜଣେ ଲେଖା ମହିଳା ରେପ୍ର ଶିକାର ହେଉଥିଲେ, ଅଥଚ ବର୍ଷ ଶେଷରେ ମାତ୍ର ଦଣ୍ଡିତ ହାର ଥିଲା 9%, ମାତ୍ର 9 ଜଣ ଦଣ୍ଡିତ ହେଉଥିଲେ। ଆମ ସରକାର ଆସି ସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଆମେ ଆଣି ସାରିଲୁଣି 28%କୁ ଦେଶରେ ଦଣ୍ଡିତ ହାର। ଯିଏ ବି ଦୋଷୀ, ସିଏ ବର୍ତ୍ତମାନ କାଠଗଡ଼ାରେ ଜେଲରେ। ଯିଏ ଓଡ଼ିଶାର ପାଣି ପବନଠୁ ଆରମ୍ଭ କରି ରତ୍ନଗର୍ଭା ଓଡ଼ିଶାକୁ ଲୁଟ୍ କରିବାଠୁ ଆରମ୍ଭ କରି ସାମଗ୍ରିକ ଆଇନ ଶୃଙ୍ଖଳାରେ ଯେଉଁମାନେ ବ୍ୟାଘାତ ସୃଷ୍ଟି କରିଛନ୍ତି, ଆପଣ ଦେଖିବେ ଖଣିଠୁ ଆରମ୍ଭ କରି ସମସ୍ତେ ଜେଲର ଚାରି କାନ୍ଥରେ। କିନ୍ତୁ ନବୀନ ପାଣ୍ଡିଆନଙ୍କ ସରକାର ସମୟରେ କ'ଣ ହେଉଥିଲା? ସେମାନଙ୍କର ପୃଷ୍ଠପୋଷକତା ସାଜିଥିଲେ ନିଜେ ସ୍ୱୟଂ ଯେଉଁମାନେ ଅଛନ୍ତି ରାଜନେତାମାନେ। କାଉଣ୍ଟରରେ ବିଜେଡି କହିଛି, ପୂର୍ବ ସରକାରରେ କ'ଣ ଥିଲା ତାକୁ ଲୋକେ ତୁଳନା କରୁନାହାନ୍ତି। ଓଡ଼ିଶାବାସୀ ଶାନ୍ତିରେ ରହିବାକୁ ଚାହାନ୍ତି। ସୁସ୍ଥ ଶାସନ ଦେଇ ନପାରି ଧର୍ମକୁ ଆଖିଠାର ଭଳି କଥା କହୁଛି ଶାସକ ଦଳ। ଗଲା ଦେଢ଼ ବର୍ଷ ହେଲା ପୂର୍ବ ସରକାର କାମକୁ ତୁଳନା କରି ପୁରା ବ୍ୟବସ୍ଥାକୁ ବିଗାଡ଼ି ସାରିଲେଣି ମୋହନ ସରକାର। ଦେଢ଼ ବର୍ଷ ଭିତରେ ଅପରାଧ ବଢ଼ିଛି। ଅପରାଧ ନିୟନ୍ତ୍ରଣ ଲାଗି ଶାସନ ବ୍ୟବସ୍ଥାର ଅଙ୍କୁଶ ନାହିଁ। ବିଜେଡି ପଦଯାତ୍ରାରେ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କୁ ଅବଗତ କରାଯିବ। ଲୋକମାନେ ଶାନ୍ତିରେ ରହିବାକୁ ଚାହାନ୍ତି। ଲୋକମାନେ ତୁଳନା କରୁନାହାନ୍ତି ପୂର୍ବ ସରକାରରେ କ'ଣ ହେଉଥିଲା, ଆଗାମୀ ସରକାର କିଏ ଆସିବ, କ'ଣ ହେବ। ଲୋକମାନେ ବର୍ତ୍ତମାନ ସରକାର ଶାନ୍ତି ଚାହାନ୍ତି, ସୁରକ୍ଷା ଚାହାନ୍ତି ଏବଂ ଏକ ସୁସ୍ଥ ଶାସନ ବ୍ୟବସ୍ଥା ଚାହାନ୍ତି। ତେଣୁ ଇଏ ଗୋଟେ ଧର୍ମକୁ ଆଖିଠାର, ଇଏ ଗୋଟେ ଲଜ୍ଜାକର ଘଟଣା। ଗୋଟେ ସରକାର ଦେଢ଼ ବର୍ଷ ହେଲାଣି, କେବଳ ପୂର୍ବ ସରକାର ତୁଳନା କରି କରି ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିସାରିଲାଣି। ଏଥିରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଏ ଗୋଟେ ଲଜ୍ଜାକର ଘଟଣା। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କହି ବିଧାନସଭା ଭିତରେ ବା ରାଜରାସ୍ତାରେ ବିକ୍ଷୋଭ କରିଥିଲେ ବିରୋଧୀ। ମହିଳା ବିରୋଧୀ ହିଂସା ବୃଦ୍ଧି ପ୍ରତିବାଦରେ ବିଜେଡି ଓ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଥିଲା। କିନ୍ତୁ 2023ର ଏହି ଏନ୍ସିଆର୍ବି ରିପୋର୍ଟ ତତ୍କାଳୀନ ବିଜେଡି ସରକାରର ପାରିଲାପଣିଆକୁ ଅଙ୍ଗୁଳି ଉଠାଉଥିଲା ବେଳେ ବିଜେପି ସରକାର ଅପରାଧ ହାର କମାଇବାକୁ ଯତ୍ନବାନ ବୋଲି ସ୍ପଷ୍ଟୀକରଣ ଦେବାରେ ଲାଗିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।